ଗଣତନ୍ତ୍ରକୁ ଜନତାଙ୍କର, ଜନତାଙ୍କ ଦ୍ୱାରା ଏବଂ ଜନତାଙ୍କ ପାଇଁ ଶାସନ ବ୍ୟବସ୍ଥା ଭାବେ ପରିଭାଷିତ କରାଯାଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଜନକଲ୍ୟାଣ, ଯେଉଁଥିରେ ଜନସାଧାରଣଙ୍କ ସୁଖ ଏବଂ ସମୃଦ୍ଧି ସମାହିତ। ଗଣତାନ୍ତ୍ରିକ ବ୍ୟବସ୍ଥା ନାଗରିକମାନଙ୍କ ଆର୍ଥିକ ସୁରକ୍ଷା, ସାମାଜିକ ସୁରକ୍ଷା, ମୌଳିକ ଆବଶ୍ୟକତା ସହ ଅଧିକାରର ସୁରକ୍ଷା ପ୍ରଦାନ କରିଥାଏ। ଏହି ଗୁରୁଦାୟିତ୍ୱ ନିର୍ବାହ କରିବା ପ୍ରକ୍ରିୟାରେ ସରକାର ନାଗରିକମାନଙ୍କୁ ଅନେକ ପ୍ରକାର ସେବା ଯୋଗାଇଥାନ୍ତି। ସରକାର ଯୋଗାଉଥିବା ଏହି ସେବାଗୁଡ଼ିକ କେତେ ପ୍ରଭାବଶାଳୀ, ତାହା କେବଳ ଏହି ସେବାର ଲାଭ ଉଠାଉଥିବା ବ୍ୟକ୍ତିମାନଙ୍କ ମତାମତରୁ ହିଁ ଆକଳନ କରାଯାଇପାରେ। ଏହି ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗ ଦ୍ୱାରା ପ୍ରଦତ୍ତ ସେବାଗୁଡ଼ିକର ଲାଭାର୍ଥୀମାନଙ୍କ ମତାମତ ସଂଗ୍ରହ ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଦ୍ୱାରା ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଲୋକସେବାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ଉନ୍ନତ କରିବା, ତଥ୍ୟ ଆଧାରିତ ଶାସନ ବ୍ୟବସ୍ଥା ମାଧ୍ୟମରେ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବା ସହ ସରକାରୀ ସଂସ୍ଥା ଏବଂ ହିତାଧିକାରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେଉଛି ସରକାରଙ୍କ ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ। ଏଥିପାଇଁ ବିଶେଷ ଭାବରେ ମତାମତ ସଂଗ୍ରହ ନିମନ୍ତେ ଏକ ସମୃଦ୍ଧ ଏବଂ ସରଳୀକୃତ ଆମ ଶାସନ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଏହି ପୋର୍ଟାଲ ଜରିଆରେ ହିତାଧିକାରୀ ଯେକୌଣସି ନିର୍ଦ୍ଦିଷ୍ଟ ସେବା ବିଷୟରେ ନିଜର ମତାମତ ସିଧାସଳଖ telephone, WhatsApp, website, social media ଏବଂ ମୋବାଇଲ ଆପ୍ ମାଧ୍ୟମରେ ଦାଖଲ କରିପାରିବେ। ଏହି ବ୍ୟବସ୍ଥା ହିତାଧିକାରୀମାନଙ୍କୁ ସରକାରଙ୍କ ଦ୍ୱାରା ଉପଲବ୍ଧ କରାଯାଉଥିବା ସେବା ସମ୍ପର୍କରେ ନିଜର ମତାମତ ଏବଂ ଅନୁଭୂତିକୁ ବିଭାଗୀୟ ଅଧିକାରୀ, ସମ୍ବନ୍ଧିତ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତ୍ୟକ୍ଷ ଭାବରେ ପରିପ୍ରକାଶ କରିବାର ସୁଯୋଗ ପ୍ରଦାନ କରିବ। ତତ୍ସହିତ ବିଶେଷ ଭାବରେ ଏକ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ କ୍ଷେତ୍ର ପରିଦର୍ଶନ ସମୟରେ ମତାମତ ସଂଗ୍ରହ କରିପାରିବେ। ହିତାଧିକାରୀମାନଙ୍କୁ ସିଧାସଳଖ ସେବା ଯୋଗାଉଥିବା ଏବଂ ଜନକଲ୍ୟାଣ ଯୋଜନା ଓ ଲୋକସେବାକୁ ତଦାରଖ କରୁଥିବା ସମସ୍ତ ବିଭାଗଗୁଡ଼ିକୁ ଏହି ପ୍ଲାଟଫର୍ମରେ ସାମିଲ କରାଯିବ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶା, ବିକଶିତ ଭାରତର ଆଭିମୁଖ୍ୟକୁ ସୁଦୃଢ଼ କରିବା ସହ ହିତାଧିକାରୀ ସଶକ୍ତିକରଣ ଦ୍ୱାରା ଏକ ସୁସ୍ଥ ଗଣତାନ୍ତ୍ରିକ ସୁଶାସନର ଉଦ୍ଦେଶ୍ୟ ମଧ୍ୟ ପୂରଣ ହୋଇପାରିବ।